हेलो फ्रेंड्स, मुँ बबुल। आपण मानक नमस्कार। फ्रेंड्स, आज मुझे आपण मानक गोटे खुशी खबर नहीं आसी। एक्साइज सब इन्स्पेक्टर जो आम अलरेडी डिक्लेयर हो जाता तो तार फुल डिटेल्स एडवर्टाइजमेंट आज बाहरी पड़ी और ऑनलाइन पर दिन ठार स्टार्ट 16 तारीख ऑनलाइन स्टार्ट हो नेक्स्ट मंथ 15 तारीख में ऑनलाइन शेष हे जहाँ कि बाहर 34 पोस्ट एथर बहुत अधिक पोस्ट बाहर गला अपेक्षा। तो चल देखिए अब फुल एडवर्टाइजमेंट टी। तो फ्रेंड्स देखो, यार जो रोज कॉन्ट्रैक्चुअल एंड सैलरी रोच 10,000 तो आपण मैंने विल बी इनिशियली ऑन कॉन्ट्रैक्चुअल बेसिस कैरिंग इज कंसोलिडेटेड पे अप फॉर रुपीज 10,000 पर मंथ। आ जो रहा आम कॉन्ट्रैक्चुअल जो 6 इयर्स रही पर ईयर 10% इनक्रीमेंट हे से अनुसार लागू हे। तो रहा एज एज हूँ 21 वर्ष रु 32 वर्ष। 1 जनवरी 2019 को कैंडिडेट को 21 होता दरकार। रहा एज रिलैक्सेशन, एज रिलैक्सेशन रही आम जमी एस सी एस टी ओबीसी। अच्छे हाउ टू अप्लाई फ्रेंड्स, एथेर मेन मुख्य कथा हूँ प्रीवियस जो होता एग्जाम एक्साइज सब इन्स्पेक्टर से प्रिलिमिनरी एग्जाम एंड मेन एग्जाम, बट एथेर ओनली मेन एग्जाम अच्छी 100 मार्क रो मेन एग्जाम हम जहाँकि बहुत भल रही आपंपाई। फ्रेंड्स से जो ओनली मेन मेन पॉइंट आपदेवि रहा लास्ट डेट रहा 15/9/2020। देखो फ्रेंड्स वैकेंसी डिटेल्स कहीदे इटे वैकेंसी फिल्म 34 पोस्ट रही टोटाल पोस्ट है सब इन्स्पेक्टर ऑफ एक्साइज। एससी रे रही 10 पोस्ट जहाँकि रहा वोमेन तीन टा मेल मेल कर 7टा। रहा एसटी रही टोटाल 12टा आ रहा फिमेल 5टा मेल कर रही 7टा। एससी बी एससी नाई यूआर अच्छी 12टा आम फिमेल 4टा मेल 8टी टोटाल अच्छे 34 पोस्ट जहाँकि से 12टी है फिमेल कर आउ आउ से 22टी हूँ मेल कर आउ एक्स सर्विस मैन ना पीडब्ल्यू पे नॉट एलिजिबल फॉर दि पोस्ट स्पोर्ट्स पर्सन भी नील अच्छे। रहा एलिजिबिलिटी 21 वर्ष रु 32 वर्ष। एज रिलैक्सेशन रही देखो द अपर एज लिमिट इज रिलैक्सेबल बाय 5 इयर्स फॉर कैंडिडेट्स बिलोंग टू एससीबीसी एससी एसटी एंड ऑल वुमेन कैंडिडेट्स। द टोटल पीरियड ऑफ सर्विस रेंडर्ड इन डिफेंस सर्विस इन केस ऑफ एक्स सर्विसमैन हाउएवर एससीबीसी एससी और एसटी 5 इयर्स रिलैक्सेशन रही 1/1/2019 को होता दरकार 21 वर्ष। भल चांस अच्छे बहुत भल चांस अच्छे। एजुकेशन क्वालिफिकेशन रहा आमर ग्रेजुएशन द कैंडिडेट मोस्ट ऑफ पास्ट डिग्री इन एनी डिसिप्लिन डिसिप्लिन फ्रॉम एनी रिकॉग्नाइज्ड यूनिवर्सिटी। तापर रहा आमर एग्जामिनेशन फी, एग्जामिनेशन फी रोज एसटी एससी एसटी कैंडिडेट को छाड़ी आउ रहा एससीबीसी एंड जनरल को 200 टाँचा एग्जामिनेशन फी। तो फ्रेंड्स आपण मैंने सुजोग को हाथ छोड़ा करूँ ना कहीं ये हूँ गोटे बहुत भल चान्स अच्छी कहीं बहुत भल वैकेंसी बाहर एक्साइज एत टाइप वैकेंसी बाहर ना सब इन्स्पेक्टर खास करी गला जिते गोटे वर्ष 2 वर्ष जो रिक्रुटमेंट होता तापेक्षा यहाँ बहुत भल ह्यूज अमाउंट वैकेंसी बाहरी अच्छी। तो देखो प्लान ऑफ एग्जामिनेशन रही आमर प्रीवियस ईयर 2 एग्जाम रही है कि स्टेज 1 ओनली मेन रिटन एग्जामिनेशन हम गोटे पेपर हम जहाँकि 100 मार्क 1.5 आवर ए रही जनरल इंग्लीश 25 मार्क्स ओडिया लांगुएज 25 मार्क्स जनरल स्टडीज 50 मार्क्स आ रहा 0.25 नेगेटिव मार्क आ रहा सीबीआरटी नॉलेज ऑफलाइन एग्जाम हबो।
ମାର୍କସିଟ୍ ଅଦରୱାଇଜ୍ ଅନଲାଇନ୍ ଟେଷ୍ଟ। ତାପରେ ଅଛି ଆପଣ ଯଦି କ୍ୱାଲିଫାଏ କରୁଛନ୍ତି 10 ଟପ୍ 10 ମାନେ 10 ଟାଇମ୍ସ ଭିତରେ ରହିଲେ ତ ଆପଣଙ୍କୁ ଡକାଯିବ ଫିଜିକାଲ୍ ମେଜରମେଣ୍ଟ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ, ଯାହାକି କେବଳ କ୍ୱାଲିଫାଇ ନେଚର୍ରେ ରହିବ, ଓନ୍ଲି କ୍ୱାଲିଫାଇ, ସେଥିରେ କିଛି ମାର୍କ ଦିଆଯିବ ନାହିଁ, ମାର୍କ ନାହିଁ ସେଥିରେ। ତାପରେ ରହିଲା ଭାଇବା, ଫିଜିକାଲ୍ ଆପଣ କ୍ଲିଅର୍ କଲା ପରେ ତାପରେ ଭାଇବା ମୋ ହିସାବରେ ଯାହାକି 10 ମାର୍କ ରହୁଛି, ଯାହାକି ଟୋଟାଲ୍ ହେଉଛି 110 ମାର୍କ। ଏଇ 110 ମାର୍କ ଭିତରୁ ଆପଣଙ୍କର ମେରିଟ୍ ବନିବ, ଆପଣ ଯଦି ଭଲ ସ୍କୋର କରିବେ ଆଉ ସେଇ ଇ ଭିତରେ ରହିବେ, ଟପ୍ ଯେଉଁ ପୋଷ୍ଟ ଭିତରେ ରହିବେ, ତ ଆପଣ ଜବ୍ଟି ପାଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ରିଟର୍ନ ଏକ୍ଜାମିନେସନ୍ କ'ଣ କ'ଣ ରହିଛି ପ୍ୟାଟର୍ନ, ଯାହାକି ରହିବ ମେନ୍ ରିଟର୍ନ ଏକ୍ଜାମିନେସନ୍ରେ 100 ମାର୍କ, 1.5 ଘଣ୍ଟା ରହିବ, ଜେନେରାଲ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ HSC 10th ଲେବୁଲ୍ର ରହିବ, ଆମର ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ, ଜେନେରାଲ୍ ଷ୍ଟଡିଜ୍ ଆପ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ର ରହିବ, ଜେନେରାଲ୍ ଷ୍ଟଡିଜ୍ ଯାହାକି ଦେଖନ୍ତୁ 25 ମାର୍କ ହେଲା ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ 25 ମାର୍କ, ଜେନେରାଲ୍ ଷ୍ଟଡିଜ୍ 50 ମାର୍କ। ତ ଜେନେରାଲ୍ ଷ୍ଟଡିଜ୍ରେ ଆମର GK GS ମ୍ୟାଥ୍ ରିଜନିଂ ଏସବୁ ଯିବ। ଦେଖନ୍ତୁ ସିଲାବସ୍ଟା ରହିଛି ଜେନେରାଲ୍ ଇଂଲିଶ, ଦ କୋଶ୍ଚିନ୍ ୱିଲ୍ ଇନକ୍ଲୁଡ଼୍ ଗ୍ରାମାର୍ ୟୁସେଜ୍ ଆଣ୍ଡ ଭୋକାବୁଲାରୀ। ତାପରେ ରହିଛି ଓଡ଼ିଆ ଲାଙ୍ଗୁଏଜ୍, ଦ କୋଶ୍ଚିନ୍ ୱିଲ୍ ଇନକ୍ଲୁଡ଼୍ ଗ୍ରାମାର୍ ୟୁସେଜ୍ ଆଣ୍ଡ ଭୋକାବୁଲାରୀ। ଆର ହେଲା ଜେନେରାଲ୍ ଷ୍ଟଡିଜ୍, ସୋସିଓ ଇକୋନୋମିକ୍ ଆଣ୍ଡ ଆର୍ଟ ଆଣ୍ଡ କଲଚର୍, ଜିଓଗ୍ରାଫି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା, ଓଡ଼ିଶାର ବି ଆପଣ ଦେଖିବେ GK ଉପରେ। ଆଣ୍ଡ ହେଲା ରିଜନିଂ ଆବିଲିଟି ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ତାପରେ ଇଣ୍ଡିଆନ୍ ପୋଲାଇଟ୍, କରେଣ୍ଟ ଇଭେଣ୍ଟସ୍, ଏନ୍ଭାରମେଣ୍ଟାଲ ଇସ୍ୟୁଜ୍ ଆଣ୍ଡ ହ୍ୟୁମାନ୍ ରାଇଟ୍ସ, କରେଣ୍ଟ ଆଫେୟର ବି ଆପଣ ଦେଖିନେବେ। ଫିଜିକାଲ୍ ମେଜରମେଣ୍ଟ ଆଣ୍ଡ ଫିଜିକାଲ୍ ଟେଷ୍ଟ, ଦେଖନ୍ତୁ ବେସିଂ ଅନ୍ ଦ ପରଫର୍ମାନ୍ସ ଇନ୍ ମେନ୍ ରିଟର୍ନ ଏକ୍ଜାମିନେସନ୍, କ୍ୟାଣ୍ଡିଡେଟ୍ ଏଭର 10 ଟାଇମ୍ସ ଅଫ୍ ଦ ଭାକାନ୍ସିଜ୍ ଆଡ଼ଭର୍ଟାଇଜଡ଼୍ ଫ୍ରମ୍ ଇଚ୍ କାଟାଗୋରୀ ୱିଲ୍ ବି ସର୍ଟଲିଷ୍ଟେଡ୍ ଫର୍ ଫିଜିକାଲ୍ ମେଜରମେଣ୍ଟ ଆଣ୍ଡ ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ରହିଛି SC BC ଆଣ୍ଡ ଜେନେରାଲ୍ଙ୍କର ମେଲ୍ମାନଙ୍କ ପାଇଁ 168 cm ହାଇଟ୍, 55 kg ୱେଟ୍, ଚେଷ୍ଟ 79-84। ତାପରେ ରହିଲା ଓମେନ୍ଙ୍କର ଜେନେରାଲ୍ SC BC ହେଲା 155 cm ହାଇଟ୍, 47.5 ହେଲା ୱେଟ୍, ଚେଷ୍ଟ ନାହିଁ। ତାପରେ ହେଲା SC ST ମେନ୍ଙ୍କର 163 ହାଇଟ୍, 50 kg ୱେଟ୍, 76-81 cm ଚେଷ୍ଟ, ଆଉ SC ST ଓମେନ୍ଙ୍କର 150 cm ହାଇଟ୍, 45 kg ୱେଟ୍, ଚେଷ୍ଟ ନେଲ। ଦେଖନ୍ତୁ ଫିଜିକାଲ୍ ଟେଷ୍ଟରେ, ଫିଜିକାଲ୍ ଟେଷ୍ଟରେ କ'ଣ କ'ଣ ରହିବ, ରନିଙ୍ଗ 1 ମାଇଲ୍ ଇନ୍ 80 ମିନିଟ୍ସ, 1 ମାଇଲ୍ 1600 ମିଟର 8 ମିନିଟ୍ରେ ଟାଇମ୍ ଦେଇଛି, ଏଥିରେ କିଛି ମାର୍କ ନାହିଁ, ଓନ୍ଲି କ୍ୱାଲିଫାଏ। ତାପରେ ରହିଛି ସାଇକ୍ଲିଙ୍ଗ 1 ମାଇଲ୍ ଇନ୍ 5 ମିନିଟ୍ସ, ଅନ୍ ରୋଡ଼, ରୋଡ଼ରେ ହେବ 1600 ମିଟର 5 ମିନିଟ୍ ଲାଗିବ, 5 ମିନିଟ୍ ଟାଇମ୍ ଦିଆଯିବ, ଯାହାକି ଇଜିରେ ବି ଆପଣ କମ୍ପ୍ଲିଟ୍ କରିଦେବେ। ତାପରେ ହେଲା ଲୋ ହର୍ଡ଼ଲେସ୍ ଇନ୍ ଟୋ 2.6 ଇଞ୍ଚର ହାଇଟ୍ର 110 ମିଟରର ଡିଷ୍ଟାନ୍ସରେ 10 ଫ୍ଲାଇଟ୍ସ ଇନ୍ 25 ସେକେଣ୍ଡ, ଟାଇମିଂ 25 ସେକେଣ୍ଡ, 10 ରହିବ ଫ୍ଲାଇଟ୍ସ ଆଣ୍ଡ 110 ମିଟର ଟୋଟାଲ ଆପଣଙ୍କୁ ହର୍ଡ଼ଲେସ୍ରେ ରନିଂ କରିବାକୁ ପଡ଼ିବ, ଯାହାକି ହାଇଟ୍ ରହିବ 2.6 ଇଞ୍ଚ। ଏଇଟା ବି ବହୁତ ଇଜି, ଆପଣମାନେ ପରିଶ୍ରମ କଲେ ଇଜିରେ କ୍ଲିଅର୍ କରିଦେବେ। ତା'ପରେ ହେଲା ବ୍ରଡ଼ ଜମ୍ପ, ଯାହାକି ଲଙ୍ଗ ଜମ୍ପ 12 ଫୁଟ୍ ଦେଇଛି, ଟୋଟାଲ 3 ଆଟେମ୍ପ୍ଟ। ତା'ପରେ ହେଲା ସୁଇମିଂ, ଜଷ୍ଟ କ୍ୱାଲିଫାଇଙ୍ଗ ନେଚର, ଇଏ ରହିଲା ଫିଜିକାଲ୍ ଟେଷ୍ଟ 5 ରହିଲା। ଆଉ ଓମେନ୍ଙ୍କ ପାଇଁ ରନିଙ୍ଗ 1600 ମିଟର 10 ମିନିଟ୍ରେ, ସାଇକ୍ଲିଙ୍ଗ 7 ମିନିଟ୍ରେ, ଲୋ ହର୍ଲେସ୍ ଇନ୍ 2 ଫୁଟ୍ର 80 ମିଟର ଟୋଟାଲ ଡିଷ୍ଟାନ୍ସ, 10 ଫ୍ଲାଇଟ୍ସ ଇନ୍ 30 ସେକେଣ୍ଡ, ଟାଇମିଂ 30 ସେକେଣ୍ଡସ୍। ବ୍ରଡ଼ ଜମ୍ପ, ବ୍ରଡ଼ ଜମ୍ପ ହେଉଛି ଲଙ୍ଗ ଜମ୍ପ, ଯାହାକି 9 ଫିଟ୍ ଦେଇଛି, ଆଟେମ୍ପ୍ଟ 3 ଆପଣଙ୍କୁ କ୍ଲିଅର୍ କରିବା ଦରକାର। ସୁଇମିଂ ଟେଷ୍ଟ ଜଷ୍ଟ କ୍ୱାଲିଫାଏ ହେବା ଦରକାର। ସାଇକ୍ଲିଂ ଟେଷ୍ଟ ୱିଲ୍ ବି କଣ୍ଡକ୍ଟେଡ୍ ଅନ୍ ରୋଡ଼ ଓନ୍ଲି, ସାଇକ୍ଲିଂ ଯେଉଁ ଆପଣ ଟେଷ୍ଟ ହେବ ସେଟା କେବଳ ରୋଡ଼ରେ ହେବ। ଦେଖନ୍ତୁ ଏଇଟା କେବଳ କଣ୍ଡକ୍ଟ କରାଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ଫିଜିକାଲ୍ ମେଜରମେଣ୍ଟ ଆଣ୍ଡ ଫିଜିକାଲ୍ ଟେଷ୍ଟ।
ତା'ପରେ ରହିଲା ଭାଇବା ଭଏସ୍ ଟେଷ୍ଟ ଯାହାକି ରହିଲା 10 ମାର୍କର। ଏଇଟା ଗୋଟେ ଦେଖନ୍ତୁ, ଦ କ୍ୟାଣ୍ଡିଡେଟ୍ସ କ୍ୱାଲିଫାଇଙ୍ଗ ଦ ଫିଜିକାଲ ମେଜରମେଣ୍ଟ ଆଣ୍ଡ ଫିଜିକାଲ ଟେଷ୍ଟ ୱିଲ୍ ବି କଲ୍ଡ ଫର୍ ଭାଇବା ଭଏସ୍ ଟେଷ୍ଟ, ଫୁଲ୍ ମାର୍କ ଫର୍ ଭାଇବା ଭଏସ୍ ଟେଷ୍ଟ ଇଜ୍ 10 ମାର୍କସ। 10 ମାର୍କ ଅଛି ଭାଇବା ଭଏସ୍, ଫିଜିକାଲ ଆପଣ କ୍ଲିୟର କରିବା ପରେ ଆପଣଙ୍କୁ ଡକାଯିବ ଭାଇବା ଭଏସ୍। ରହିଲା ବିଫୋର ଭାଇବା ଭଏସ୍ ଟେଷ୍ଟ ସାର୍ଟିଫିକେଟ ଭେରିଫିକେସନ୍ ୱିଲ୍ ବି ଡନ୍ ଟୁ ଚେକ୍ ଦ ଏଲିଜିବିଲିଟି ଅଫ୍ ଦ ଭାଇ କ୍ୟାଣ୍ଡିଡେଟ୍ ଫର୍ ଦ ପୋଷ୍ଟ। ଭାଇବା ଭଏସ୍ ପୂର୍ବରୁ ଆପଣଙ୍କର ଚେକ୍ କରାଯିବ ସାର୍ଟିଫିକେଟ ଭେରିଫିକେସନ୍ ହେବ, ଏଜୁକେସନାଲ କ୍ୱାଲିଫିକେସନ, କାଷ୍ଟ ସ୍ପେଶାଲ କାଟାଗୋରି ଏଫ୍ସେଟ୍ରା ଅନ୍ ଦ ଡେଟ୍ ଅଫ୍ ଭାଇବା ଭଏସ୍। ଭାଇବା ଭଏସ୍ ଟେଷ୍ଟ ନା ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଚେକ୍ ହେବ। ରହିଲା ପ୍ଲେସ୍ ଡେଟ୍ ଭେନ୍ୟୁ ଅଫ୍ ରିଟର୍ନ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଆଣ୍ଡ ଆଡ଼ମିସନ୍ ଲେଟର୍। ସିଲେକ୍ଟ ଲିଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଦ ମେରିଟ୍ ଲିଷ୍ଟ ୱିଲ୍ ବି ପ୍ରିପେୟାର୍ଡ ବେସିଂ ଅନ୍ ଦ ସମ୍ ଟୋଟାଲ୍ ଅଫ୍ ମାର୍କ ସିକ୍ୟୁର୍ଡ ବାଇ ଦ କ୍ୟାଣ୍ଡିଡେଟ୍ସ ଇନ୍ ରିଟର୍ନ ଟେଷ୍ଟ ଆଣ୍ଡ ଭାଇବା ଟେଷ୍ଟ ଟେକେନ୍ ଟୁଗେଦର। ରିଟର୍ନ ଆଣ୍ଡ ଭାଇବାର ଯେଉଁ ଆପଣ ଟୋଟାଲ୍ ମାର୍କ ରଖିବେ ସେଇଟାକୁ ନେଇକି ଆପଣଙ୍କର ମେରିଟ୍ ବନିବ। ଦ କ୍ୟାଣ୍ଡିଡେଟ୍ ସାଲ୍ ବି ସିଲେକ୍ଟେଡ୍ ଫ୍ରମ୍ ଦ ସେଡ୍ ମେରିଟ୍ ଲିଷ୍ଟ କାଟେଗୋରାଇଜ୍ ଆଜ୍ ପର୍ ଭାକାନ୍ସିଜ୍ ନୋଟିଫାଏଡ୍ ଇନ୍ ଦ କ୍ଲୋଜ୍ 3A ଅଫ୍ ଦ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ବ୍ଲୁ ବ୍ଲାକ୍ ବଲ୍ ପେନ୍ ଓନ୍ଲି ସୁଡ଼୍ ବି ୟୁଜ୍ଡ ଫର୍ ଆନ୍ସରିଂ ଇନ୍ ଓଏମ୍ଆର୍ ସିଟ୍, ହ୍ୱାଇଟନର୍ସ ଇରେଜର୍ ସୁଡ୍ ନଟ୍ ବି ୟୁଜ୍ଡ ଅନ୍ ଦ ଓଏମ୍ଆର୍ ସିଟ୍। ଆପଣ ବ୍ଲୁ କିମ୍ବା ବ୍ଲାକ୍ ପେନ୍ର ନେଇଥିବେ ଏକ୍ଜାମ୍କୁ। ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ ଟୁ ଭିଜିଟ୍ ଦ ୱେବସାଇଟ୍ ଅଫ୍ ଦ କମିଶନ୍, ଅଫ୍ ଦ ଅଫିସିଆଲ୍ ୱେବସାଇଟ୍ ଅଫ୍ ଦ କମିଶନ୍ ଫର୍ ଡିଟେଲ୍ OTPLC.gov.in ଫର୍ ଡିଟେଲ୍ଡ ଇନ୍ଫର୍ମେସନ୍ ଏବାଉଟ୍ ଦ ପ୍ରୋଗ୍ରାମ୍ ଅଫ୍ ଦ ଏକ୍ଜାମିନେସନ୍, ଅଦର ଇମ୍ପୋର୍ଟାଣ୍ଟ ନୋଟିସ୍ ଏଟ୍ସେଟ୍ରା ଆଣ୍ଡ ଅଲ୍ସୋ କିପ୍ ଟ୍ରାକ୍ ଅଫ୍ ପବ୍ଲିକେସନ୍ ଅଫ୍ ଭେରିଅସ୍ ନୋଟିସେସ୍ ଦ ଇଜ୍ ରିକ୍ରୁଟମେଣ୍ଟ ଟୁ ବି ପବ୍ଲିଶ୍ଡ ଇନ୍ ଦ ଲିଡ଼ିଂ ଲୋକାଲ୍ ଡେଲି ନ୍ୟୁଜ୍ ପେପର୍ସ। ଆପଣ ଚେକ୍ କରୁଥିବେ ଡେଲି ଏଇ ସାଇଟ୍କୁ ଏକ୍ଜାମ୍ର ଡିଟେଲ୍ସ ଜାଣିବା ପାଇଁ। ତା'ପରେ ହେଲା, ଦ କ୍ୟାଣ୍ଡିଡେଟ୍ ସୁଡ୍ ଫର୍ନିସ୍ କରେକ୍ଟ ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଆଇ ଡି ଫର୍ ସେଣ୍ଡିଂ SMS ଆଣ୍ଡ ଅଦର ରିଲିଭାଣ୍ଟ ଇନ୍ଫର୍ମେସନ୍ ରିଲେଟିଂ ଟୁ ଦିସ୍ ରିକ୍ରୁଟମେଣ୍ଟ। ଦ ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଆଇ ଡି ସୁଡ୍ ରିମେନ୍ ଆକ୍ଟିଭ୍ ଟିଲ୍ କମ୍ପ୍ଲିସନ୍ ଅଫ୍ ଦ ରିକ୍ରୁଟମେଣ୍ଟ ପ୍ରୋସେସ୍ ଟୁ ଆଭଏଡ୍ ଏନି କମ୍ୟୁନିକେସନ୍ ଗ୍ୟାପ୍। ଆପଣ ଯେଉଁ ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଆଇ ଡି ଦେବେ ତ ସେଇଟା ହିଁ ପରଫେକ୍ଟଲି କାମ କରୁଥିବା ଦରକାର, ଆଉ ସେଇଟା ଏଇ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଠିକ୍ସେ କାମ କରୁଥିବା ଦରକାର। ସେଇ ମୋବାଇଲ୍ ନମ୍ବର ଯେମିତି ହଜିବନି, କିଛି ଇମେଲ୍ ଆଇ ଡି ଯେମିତି କିଛି ହଜିବନି, ଠିକ୍ସେ ରହିବ, କାହିଁକିନା ସେଥିରେ ଆପଣଙ୍କର ମେସେଜ୍ ଆସିବାର ଅଛି ନା। ୱାର୍ଣ୍ଣିଂ ଦେଇଛି, ମୋବାଇଲ୍ ଫୋନ୍ ଅର୍ ଏନି ଅଦର ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଆର୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଇନ୍ ଦ ପ୍ରେମିସେସ୍ ଅଫ୍ ଦ ଏକ୍ଜାମିନେସନ୍ ସେଣ୍ଟର୍। ମୋବାଇଲ୍ ଫୋନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସବୁ ଅଛି ତାହା ନିଷେଧ ପରୀକ୍ଷା ସେଣ୍ଟର୍ ଭିତରକୁ। ତା'ପରେ ଦ କ୍ୟାଣ୍ଡିଡେଟ୍ସ ଆର୍ ଆଡ଼ଭର୍ଟାଇଜ୍ ନଟ୍ ଟୁ ବ୍ରିଙ୍ଗ ଏନି ସୋସ୍ ବ୍ୟାଣ୍ଡ ଆଇଟମ୍ସ ଟୁ ଦ ଏକ୍ଜାମିନେସନ୍ ସେଣ୍ଟର୍। ଯାହା ବି ଆଣିଥିବ ସେଇ ଆଇଟମ୍ କିଛି ଆପଣ ଏକ୍ଜାମିନେସନ୍ ସେଣ୍ଟର୍କୁ ଆଣିବେ ନାହିଁ। ଏନି ଇନଫ୍ରିଜମେଣ୍ଟ ଅଫ୍ ଦିସ୍ ଇନଷ୍ଟ୍ରକ୍ସନ୍ସ ମାଇଟ୍ ଇଣ୍ଟେଲ୍ ଡିପାର୍ଟମେଣ୍ଟ ଅଫ୍ ଦ କନ୍ସର୍ନ କ୍ୟାଣ୍ଡିଡେଟ୍ ଫର୍ମ ଦ ଏକ୍ଜାମିନେସନ୍, ନହେଲେ ଆପଣଙ୍କୁ ପରୀକ୍ଷାରୁ ବାଦ ଦିଆଯିବ। ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଦେଇଛି ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି, ଯାହାକି ଏଇଟିରେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପୋଷ୍ଟ ଏଥର ଭଲ ଅଛି, ଅଧିକ ଅଛି, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଗୋଟିଏ ଏକ୍ଜାମ୍ ଅଛି ଯାହାକି 100 ମାର୍କର ଭଲ ପ୍ୟାଟର୍ନ ଦେଇଛି। ଯଦି ଆପଣ ପରିଶ୍ରମ କରୁଥିବେ, ଆଉ ଟିକେ ଆପଣ ଯଦି ଭଲ ହୋଇକି ପରିଶ୍ରମ କରିବେ, ତାହେଲେ ଆପଣ ଗୋଟେ ପୋଷ୍ଟ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍କୁ। ଫ୍ରେଣ୍ଡସ୍ ରହୁଛି, ନମସ୍କାର।